ଖେଳିବ ଓକେ ଆସ ଖେଳିବ। ମୁଁ ଡଗକୁ ପାଣିରେ ବୁଲେଇ ଦେଇଛି କାହିଁକି କହିଲ କାହିଁକି ନା ସେ ପାଣିରେ ପହଁରେ ସେଥିପାଇଁ ତୁମେ ଡଗକୁ ପାଣିରେ ପୁରେଇ ଦେଇଛ ନା। କେତେଟା ଡଗ୍ ଅଛି? 5ଟା। 5ଟା। ଆଉ ଏଇଟା କଣ ହାଉ ଏଇଟା କଣ? ଏଇଟା ଟାଇଗର। ଟାଇଗର। ଆଉ ସେଇଟା ଏଇଟା କଣ? ଲେ ଆ, ସେଇଟା ଯୋଉଟା ମୋ ବୋତଲଟା ବଟଲ। ଆଉ ଯୋଉ ତମର ଏଇ ଯୋଉ ଏଇଟା କଣ ବୋତଲ କୋଉ ବଟଲ? ବୋତଲ ଏଇଟା କି ବଟଲ ତମର? ସ୍ପାଇଡରମ୍ୟାନ ବୋତଲ ମୋଚି ଏ ବଟଲ କଣ ହବ? ମୁଁ ଖେଳି ଥକିଗଲେ ସବୁବେଳେ ପାଣି ପିଇଦେବି। ଶୋଷ କଲେ ପାଣି ପିଇବୁ। ହଉ ଲୋ।